ମୁଁ ବି ଦୀର୍ଘ 2.5 ବର୍ଷ ହେଲା ବାହାରେ ହିଁ କାମ କରୁଛି। ଦୀର୍ଘ 2.5 ବର୍ଷ ହେଲା ମୁଁ ବି ସିନେମା କରିନି ଓଡ଼ିଶାରେ, ଆପଣମାନେ ସମସ୍ତେ ଜାଣିଛନ୍ତି ମୋର ସିନେମା ନାହିଁ। ସୋ ପାରିବାରିକ ସମସ୍ୟା ଏଇଟା, ବାବୁସାନ ଆସି ପହଞ୍ଚିଲେ, ତାଙ୍କ ପରିବାର ସହିତ କଥା, ଉତ୍ତମ ଭାଇଙ୍କ ଦେହ ଭଲ ନାହିଁ, ମାମାଙ୍କ ଦେହ ଭଲ ନାହିଁ, ସବୁ ଜିନିଷର ସମାଧାନ ହେଇକିରି ସେ ବି ରାତିରେ କାଲି ଫ୍ଲାଇଟ୍ କ୍ୟାନସଲ୍ ହେଇଯାଇଥିଲା, ପହଞ୍ଚି ପାରିଲେନି, ରାତି ଅନିଦ୍ରା, ସିଏ ଟିକିଏ ଶାରୀରିକ ସ୍ତରରେ ଠିକ୍ ହେଇଗଲେ। ବାବୁସାନ ମୋତେ କହିଛି, ସମସ୍ତଙ୍କୁ କୁହାଇଛି, ଆମର ଆଲୋଚନା ହେଇଛି, ଆମେ ନିମନ୍ତ୍ରଣ କରିକିରି ଆପଣମାନଙ୍କୁ ସମସ୍ତଙ୍କୁ ଡାକିକିରି ଆମର ଯାହା ବି ପ୍ରଶ୍ନ ଅଛି ମନରେ, ସମସ୍ତ ଉତ୍ତର ସେ ଦେଇ, ମାନେ ଆମେ ସବୁ ଦେଇଦେବୁ। ସେଇଟା ତ ମୁଁ କହିପାରୁନି ଟିକେ, ଆଜି ମୋତେ ଲାଗୁଛି ଦୁଇ ଦିନ ଭିତରେ ସବୁ ସବୁ ଖୁସି। କ'ଣ କିଛି ତ ବିରାଟ କଥା କିଛି ହେଇନି ନା, ଏଇଟା ଗୋଟେ କ'ଣ କଥା ହେଇଛି, ଏଇଟା କିଛି ଗୋଟେ ବଡ଼ କଥା କିଛି ନାହିଁ। ତ ଏଥିରେ ଗୋଟେ ପାରିବାରିକ ସମସ୍ୟା ଥିଲା, ଆମ ପିଲାଟା ଗୋଟେ ଇଏରେ ଥିଲା, ଆମ ପିଲା ପୁଣି ଆମ ପାଖକୁ ଆସିଗଲା। ସବୁ ଜିନିଷର ସମସ୍ୟା ତ ସମାଧାନ ହେଇଯିବ, ସବୁ ପ୍ରୋବ୍ଲେମ୍ର ସମାଧାନ ଥାଏ, ତେଣୁ ସମାଧାନର ବାଟ ଆମେ କରିଦେବା। ଆପଣମାନେ ଅଛନ୍ତି ମାନେ ବାଟ ଫିଟିଗଲାଣି, ଆମେ କିଏ ଫିଟେଇବା ପାଇଁ? ଆପଣ ରିଲ୍ରେ ତାଙ୍କୁ ଅନେକ ନିର୍ଦ୍ଦେଶନା ଦେଇଛନ୍ତି, ଆଜି ରିଅଲ୍ ଲାଇଫ୍ର ନିର୍ଦ୍ଦେଶନା ସମୟ ଆସିଛି। ହଁ ନିଶ୍ଚୟ, ସେଇଥିପାଇଁ ତ ଠିଆ ହେଇଛି ଯେ ସେ ତୃପ୍ତିଙ୍କ ପାଖକୁ ଫେରିବେ ବୋଲି ବାଟ ଫିଟୁଛନ୍ତି। ତୃପ୍ତି ପାଖରୁ ଯାଇନି, ସେ ସବୁବେଳେ ତୃପ୍ତି ପାଖରେ ଅଛି। ତୃପ୍ତି ଆମ ଝିଅ, ଆମ ଘରର ବୋଉ, ଆମ ପିଲା, ମୁଁ ଏ ଘରର, ମୁଁ ବାହାର ଡାଇରେକ୍ସନ୍ ଦେଲେ ବି ମୁଁ ଏ ଘରର, ତେଣୁ କିଛି ଏଥିରେ ଅସୁବିଧା ହେଇନି। ଯେଉଁ ବାଟ ହୁଡ଼ି ଯାଇଥିଲେ ପୁଣି ଫେରି ଆସିଲେ ବାଟକୁ, କାହିଁ ବାଟ ହୁଡ଼ିବ, ସେ ବେଳେବେଳେ ହୁଏ ସବୁ। ଆପଣଙ୍କ ମୋ ଜୀବନରେ କେଉଁଠୁ କ'ଣ ଗୋଟେ କକ୍ଷଚ୍ୟୁତ ହୁଏ, କେମିତି କ'ଣ ଗୋଟେ ହୁଏ, ସେ ସବୁ ଅଛି। ବାବୁ ସାନ୍ ଗୋଟେ ମ୍ୟାଚୁର୍ଡ଼ ପିଲା, ଭଲ ପିଲା, କ'ଣ ହେଇଛି ତ ଆମେ ପରିସ୍ଥିତିକୁ, ଆପଣ ଯେଉଁଠି ଜାଗାରେ ମୁଁ ସେଇ ଜାଗାରେ, ମୁଁ ବି ଦୂରରେ, ମୁଁ ବାବୁ ସାନ୍ ନୁହଁ, ମୋ ଜୀବନରେ କ'ଣ ଘଟୁଛି ମୁଁ ଜାଣିନି, ସ୍ୱାମୀ ପାଖରେ କ'ଣ ଘଟୁଛି ସ୍ତ୍ରୀ ଜାଣିପାରେନି, ତେଣୁ କ'ଣ ଘଟିଛି କ'ଣ ହେଇଛି ହୁଏତ ସେପଟୁ କ'ଣ ହେଇଛି ଆମେ ତା'ର ବି କ୍ଲାରିଟି ନେବା। ସେଥିପାଇଁ ପୋଲିସ ଅଛି, ଲ ଅଛି, ପବ୍ଲିକ ସମସ୍ତେ ଅଛି, କଥା ହେବା, ଟିକେ ସମୟ ଲାଗିବ। କଥା ହେଇପାରୁଥିଲେ ତ ଆପଣମାନଙ୍କ ପାଖକୁ ତାକୁ ନେଇ ଆସିପାରିଥାନ୍ତି। ନିର୍ଦ୍ଦେଶକ ହିସାବରେ କ'ଣ କହିବେ, ଏଇଭଳି ଘଟଣା ତ ରାସ୍ତା କରୁଛି, ମାନେ କ୍ୟାରିୟର ଉପରେ ପ୍ରଭାବ ପଡ଼ିବ? କିଛି ପଡ଼ିବନି, କିଛି ପଡ଼ିବନି, କିଛି ଭୁଲ ହେଇନି। ଯେଉଁମାନେ ଟ୍ୟାଲେଣ୍ଟ, ଯେଉଁମାନଙ୍କୁ ଭଲ ପାଆନ୍ତି ଲୋକମାନେ, ମୁଁ ଭଲ ପାଏ, ଆପଣ ଭଲ ପାଆନ୍ତି, ପବ୍ଲିକ ଭଲ ପାଉଛନ୍ତି, କ'ଣ ହେଇଛି, ଗୋଟେ ଭୁଲ କ'ଣ ଗୋଟେ ହେଇଛି, ସେ ଭୁଲଟା ହୁଏତ ଆଉ ଜଣଙ୍କ ପଟରୁ ଥାଇପାରେ, ସେମାନଙ୍କ ପଟରୁ ଥାଇପାରେ, ତେଣୁ ଆମେ କାହିଁ ଜାଣିବା ଯେ ଆମ ବାବୁସାନ ଭୁଲ କରିଛି ବୋଲି। ଆମେ ତଦନ୍ତ ହଉ, ତଦନ୍ତ ହବ, ଘଟଣା ଆସିବ, କ'ଣ ହେଇଛି, ମିଛ କହିଥାଇପାରେ କିଏ, କ'ଣ ଘଟଣା ହେଇଛି, ସତରେ ସେମାନେ ପବ୍ଲିସିଟି ଯାଉଥିଲେ, କ'ଣ ହେଇଥିଲେ, ଆମେ ତ କେହି କିଛି ଜାଣିନେ ନା, ମୁଁ କିଏ କହିବା ପାଇଁ ତାଙ୍କ ପରିବାର ବିଷୟରେ, ତାଙ୍କ ପର୍ସନାଲ ନା ନା, କାହିଁ କ'ଣ ହେଇଛି, କ୍ରାଇମ୍ କ'ଣ ହେଇଛି ଯେ ଆଣ୍ଟିସିପେଟ୍ରି ବେଲ୍ ହବ, କୌଣସି ତ ଘଟଣା ନାହିଁ, ଆପଣ ନିଜମାନେ କହୁନାହାନ୍ତି। ମୁଁ ତ କହିପାରିବିନି, ସେଇଟା ତ ପର୍ସନାଲ ତାର ବାବୁର କଥା, କୌଣସି ସେଗୁଡ଼ା କ'ଣ ଗୋଟେ କ୍ରାଇମ୍ ହେଲେ ବେଲ୍ର କଥା ଉଠିବ, କ'ଣ ଏଥିରେ କ'ଣ କ୍ରାଇମ୍ ଅଛି, ଏଇଟା ଗୋଟେ ଭଲ ପାଇବାର କଥାକୁ ନେଇକି ସେମାନେ କହିଛନ୍ତି, ଆମେ ତ କିଛି କହିନୁ। ନାଇଁ ନାଇଁ, ବାବୁ ଆସିଲା ବେଳୁ ସେ ଅସୁସ୍ଥ ଅଛି, ସେ ଅଛି, ସେଥିରେ ମୁଁ ବି ପଶିବାକୁ ଚାହେଁନି କେବେ। ମୁଁ ଆଜି ଡାଇରେକ୍ଟର, ମୋ କାମ ଯେତିକି ମୁଁ ସେତିକିରେ ରହିବି, ତେଣୁ ପରିବାରର କଥା ଅଲଗା, ଆମର ରୁମ୍ ଅଲଗା, ତାଙ୍କ ରୁମ୍ ଅଲଗା, ଆମେ ପରିବାରର ଲୋକ ହେଲେ ବି ସବୁବେଳେ ଗୋଟେ ଥାଏ, ସ୍ୱାମୀ ସ୍ତ୍ରୀ ଅଲଗା, ବାପା ମା' ଅଲଗା, ଗୋଟେ ସମ୍ପର୍କର ସବୁବେଳେ ଗୋଟେ ବ୍ୟାରିୟର ଥାଏ, ତେଣୁ ଜାଗା ଜାଗା ଭିତରେ କଥା ହେବ। ସବୁ କାଲି ସୁଦ୍ଧା ଆମେ 100% ହେଇଥିବ, ସ୍ୱାମୀ ସ୍ତ୍ରୀ କାହିଁ କଥା ହେବିନି, କି କଥା ଅଶୋକ ଭାଇ, ଆପଣ ତାଙ୍କର ପରିବାରର ଗୋଟେ ଅଙ୍ଗ ଗୋଟେ ରହିଛନ୍ତି, ତାଙ୍କର ଗାଇଡିଂ ଫୋର୍ସ? ପରିବାରର ଅଙ୍ଗ ନୁହେଁ, ମୁଁ ସିନେମା ପ୍ରଫେସନ ହିସାବରେ ମୋ ସହିତ ଅଧିକା ସିନେମା କରିଛି। ତୃପ୍ତିଙ୍କ ସହିତ ଆପଣ କିଛି ଏ ବିଷୟରେ କଥାବାର୍ତ୍ତା ହେଇଛନ୍ତି? ନାଇଁ, ମୁଁ ହେବାକୁ ବି ଚାହିଁବିନି କେବେ ବି, ଏଇଟା ଅନୁଚିତ, ଯେତେବେଳେ ସ୍ୱାମୀ ସ୍ତ୍ରୀର କିଛି ମଧ୍ୟ ତୃତୀୟ ଲୋକ ପଶିବା ଅନୁଚିତ, ତେଣୁ ସ୍ୱାମୀ ସ୍ତ୍ରୀ ତାଙ୍କର ସେ କଥାବାର୍ତ୍ତା ହେବେ, ସବୁ ଜିନିଷ ହେବ, ତା'ପରେ ଆମେ ଆଲୋଚନା କରିବା, ସବୁ ଜିନିଷ ଦୁଇ ଦିନ ଭିତରେ ସମାଧାନ ହେଇଯିବ, ଆପଣଙ୍କ ପାଖକୁ ବାବୁ ଆସିବ, ସବୁ ଜିନିଷର କଥା କରିବା। ଆମେ ଆଶା କରିବୁ କି ବାବୁସାନ ଯିବେ ତୃପ୍ତିଙ୍କ ପାଖକୁ ଆଲୋଚନା କରିଛନ୍ତି, ମାଙ୍କ ପାଖକୁ କାହିଁ ଆସିବେନି, କ'ଣ ହେଇଛି ତା ସ୍ତ୍ରୀ, କାହିଁ କ'ଣ ହେଇଛି ତୃପ୍ତି ସହିତ, ତାର ଯୋଉ ତିକ୍ତତା ହେଇଛି, କିଛି ତିକ୍ତତା ହେଇନି, କିଛି ତିକ୍ତତା ହେଇନି। ବାବୁସାନ ତୃପ୍ତି ସେମାନେ ସ୍ୱାମୀ ସ୍ତ୍ରୀ, ତା'ର ପିଲା ଅଛି, ତା'ର ଇଏ ଅଛି, ତା ପରିବାର ଅଛି, ଆମେ ଯେମିତି ପରିବାର, ତୃପ୍ତି ସହିତ ତା ପରିବାର, ତୃପ୍ତି ସହିତ ସବୁ କିଛି କିଛି ଅସୁବିଧା ହେଇନାହିଁ। ଆମେମାନେ ତାକୁ ଆମେ ଭାବୁଛେ ଯେ ସମସ୍ୟା କ'ଣ, କିଛି ସମସ୍ୟା ହେଇନି, ପରିବାର ଯେମିତି ସେମିତି ଅଛି, ସ୍ୱାମୀ ସ୍ତ୍ରୀ ସବୁ ଖୁସିରେ ଅଛନ୍ତି, ସବୁ ଅଛି, ସବୁ ଜିନିଷ ସେଇ ସ୍ୱାମୀ ସ୍ତ୍ରୀ ଆସି କହିବେ। ଶୁଣନ୍ତୁ ଶୁଣନ୍ତୁ, ବାବୁସାନ ଗୋଟେ ଆର୍ଟିଷ୍ଟ, ମଣିଷ ଭିତରେ ପଞ୍ଚ ପ୍ରକୃତି ଥାଏ, କ୍ରୋଧ ଥାଏ, ରାଗ ଥାଏ, ଈର୍ଷା ଥାଏ, ଇଏ ଥାଏ, କେତେବେଳେ କ'ଣ କିଏ କହିଦେଲା, ସେଇଟାକୁ ନେଇକି ଆମେ ଯଦି ଚର୍ଚ୍ଚା କରିବା,
ତାହେଲେ ଆମେ ତାର ବନ୍ଧୁ କ'ଣ ମିଡ଼ିଆ ତାହେଲେ କାହିଁ ଆମ ସହିତ ଅଛି, ସେଇଟା କଥା ନୁହଁ କିଛି। ଅଶୋକନା ପୁଣି ତାଙ୍କ ସହିତ ଫିଲ୍ମ କରିବେ, ପୁଣି ନିର୍ଦ୍ଦେଶନା କରିବେ, ଗୋଟେ ଆମେ ତା ସହିତ କ'ଣ ଫିଲ୍ମ କରିବି। ସେ ବା ମୁଁ ଫିଲ୍ମ କରିଛି, ବାବୁସାନର କ୍ୟାରିୟର ଆରମ୍ଭ 2011 ରୋମିଓ, ତାପରଠୁ ସଞ୍ଜୁ ସଜନାଠାରୁ ଷ୍ଟିଲ୍ ସୁନ୍ଦରଗଡ଼ ସଲମାନ ମିଷ୍ଟର ମଜନୁ ସୁପର ହିଟ୍ ଫିଲ୍ମ କହିଲେ ଅଶୋକପତି ବାବୁସାନ। ବେପାର କ'ଣ, ସିନେମା କ'ଣ, ଓଡ଼ିଶା ଇଣ୍ଡଷ୍ଟ୍ରି, ବାବୁସାନ ଷ୍ଟାର ହେଇଛି, ମୁଁ ଫିଲ୍ମ କରିଛି, ପୁଣି ଫିଲ୍ମ ହେବ, ଫିଲ୍ମ ପ୍ଲାନିଂ ହେଇଗଲାଣି। ଆସନ୍ତା ରଜରେ ଅଶୋକପତି ବାବୁସାନ ସିନେମା ଆସୁଛି, ପୁଣି ଲୋକ ଦେଖିବେ। ଏଇ ଯେଉଁ ଗହଳି ଆଜି ମିଡ଼ିଆର ଆପଣମାନଙ୍କର ଲାଗିଛି, ସେଇଟା ସିନେମା ହଲ୍ ଆଗରେ ଲାଗିବ। ଯେମିତି 5 କୋଟି ବେପାର ହେଉଥିଲା, 10 କୋଟି ବେପାର ହେଉଥିଲା, 15 କୋଟି ବ୍ୟବସାୟ, ସେମିତି ବେପାର ହେବ। ଆପଣମାନେ ଆସିବେ, ଫିଲ୍ମ ଦେଖିବେ, ସବୁ ହେବ। ମୁଁ କହିଲି ରଜରେ ରିଲିଜ୍ ହେବ, ତେଣୁ ରିଲିଜ୍ ଆମେ ଟିକେ ଥଣ୍ଡା ଦିନ ଆସିଯାଉ, ଶୀତ ଦିନେ ସୁଟିଂ କରିବା, ଭଲ ଦିନେ ବର୍ଷା ଦିନେ କାହିଁ କରିବା, ଓଡ଼ିଶା କରିବା, ବାହାରେ କରିବା, ସବୁ ଭଲ ଭଲ ଜାଗାରେ କରିବା ନା, ସୁନ୍ଦର ଜାଗାରେ କଲେ ଭଲ ଲାଗିବ ଫିଲ୍ମ ନା। ବାବୁସାନ ସିନେମା ହେବ, ଅଶୋକପତି ସିନେମା ହେବ, ମାନେ ପୁଣି 2.5 ବର୍ଷ ପରେ ଅଶୋକପତି ସିନେମା କରିବା ବାବୁସାନ ସହିତ, ଗୋଟେ ବଡ଼ ସିନେମା ହେବ, ପୁଣି ରଙ୍ଗାରଙ୍ଗ ହେବ, ଲୋକ ଦେଖିବେ।